ଶିମିଳିପାଳ ଆପଣଙ୍କ ଶିମିଳିପାଳ ମୋ ଘର ଓଡ଼ିଶାର ମୟୂରଭଞ୍ଜରେ। ମୋ ଉଚ୍ଚତା ହାରାହାରି 900 ମିଟର। ମୋ ବୟସ କେତେ ମୁଁ ନିଜେ ବି ଜାଣିନି, କିନ୍ତୁ ମୋ ବାହୁ 2750 ବର୍ଗ କିଲୋମିଟର ଯାଏଁ ବ୍ୟାପିଛି। 1980 ଦଶକରେ ମୋତେ ପରିଚୟ ମିଳିଥିଲା। 2009 ମେ 27ରେ ମୁଁ ୟୁନେସ୍କୋ ତରଫରୁ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି। ମୋ କୋଳରେ 1015 ଜାତିର ଉଦ୍ଭିଦ, 149 ପ୍ରଜାତିର ପ୍ରାଣୀ, 46 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ, 62 ପ୍ରକାରର ପକ୍ଷୀ, 29 ପ୍ରକାରର ସରୀସୃପ ଏବଂ 12 ପ୍ରକାରର ଉଭୟଚର ଶାନ୍ତିର ନିଦ୍ରାରେ ଶୁଅନ୍ତି। କାରଣ ମୁଁ ରାଜ୍ୟ ତଥା ଦେଶର ସର୍ବବୃହତ୍ ବିଷୁବ ମଣ୍ଡଳୀୟ ଜଙ୍ଗଲ। କେବଳ ଏତିକି ମୋ ପରିଚୟ ନୁହେଁ, ମୁଁ ଏସିଆ ମହାଦେଶର ଦ୍ୱିତୀୟ ଅମ୍ଳଜାନର କେନ୍ଦ୍ର। ମୋ ଖ୍ୟାତି ହାରାହାରି 2800 କିଲୋମିଟର ଯାଏଁ ପରିବ୍ୟାପ୍ତ ଥିଲେ ବି ଆଜି ମୋ ଛାତିରେ ବନାଗ୍ନିର ବାରୁଦ ବ୍ୟଥିତ କରିଛି। ମୋ ଛାତିରେ ଜଳୁଥିବା ହୁତ୍ ହୁତ୍ ନିଆଁ ପାଇଁ ମୁଁ ଛଟପଟ ହେଉଛି। ମୁଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସଜେଇ ହୋଇ ବି ଆଜି ଜଙ୍ଗଲ ନିଆଁରେ ଜଳି ଜଳି ମରୁଛି। ମୋ ଦେହରେ କିଏ ନିଆଁ ଲଗାଇଲା ମୁଁ ଜାଣିନି, ଆଉ ଜାଣିଥିଲେ ବି ମୁଁ କ'ଣ କହିପାରିବି? କାରଣ ମୋ କୋଳରୁ କେବଳ ବାଘ, କଲରାପତ୍ରିଆ, ଜଙ୍ଗଲ ବିରାଡ଼ି, ଗଧିଆ, ହାତୀ, ଗୟଳ, ହରିଣ, ଝିଙ୍କ ଏବଂ କଇଁଛଙ୍କ ଶବ୍ଦ ଶୁଣାଯିବ। ହେଲେ ଏବେ ସେମାନେ ବି ଚିତ୍କାର କରୁଛନ୍ତି। ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଲାଗିଥିବା ଅଗ୍ନିଶିଖା ଦେଖି ସେମାନେ ବି ଜଳୁଛନ୍ତି। ଗତ 2 ସପ୍ତାହ ହେବ ମୋ ଦେହରେ ନିଆଁ ଲାଗିଛି। ମୋ ଶିରା ପ୍ରଶିରାରେ ହୁ ହୁ ହୋଇ ଅଗ୍ନି ଆତଙ୍କିତ କରିଛି। ଆଖି ବୁଜି ହେଲା ପରି ଲାଗୁଥିଲେ ବି ଏତେ ବଡ଼ ଶରୀର ପାଇଁ ମୁଁ ବି ପ୍ରକୃତି ଆଗରେ ହାର ମାନି ନେଇଛି। ମୋ ଦେହର ନିଆଁକୁ ଲିଭେଇବା ପାଇଁ ସୋସିଆଲ ମିଡିଆରେ ମୟୂରଭଞ୍ଜରୁ ଦିଲ୍ଲୀ ଦରବାରକୁ ଖବର ଯାଇଛି। ରାଜକୁମାରୀଠୁ ରାଜ୍ୟ ସରକାର ମୋ ପାଇଁ ଚିନ୍ତିତ ବି ଅଛନ୍ତି, ଆଉ ସୋସିଆଲ ମିଡିଆରେ ତ ମୋତେ ବଞ୍ଚାଇବାକୁ ପ୍ରାର୍ଥନା କରାଯାଉଛି। ହେଲେ ମୁଁ ଜଳୁଛି, ଜଳି ଚାଲିଛି। ଆଗରୁ ଏମିତି ଅନେକ ବାର ମୁଁ ଜଳିଛି। କେତେବେଳେ ମୋ କୋଳରେ ବଢୁଥିବା ଗଛଲତାଙ୍କ ପୁନର୍ଜନ୍ମ ପାଇଁ, ତ ଆଉ କେତେବେଳେ ମଣିଷର ପେଟକୁ 2 ଓଳି ଦାନା ଦେବା ପାଇଁ। ହଁ, ଏଇଟା ସତ। ମୋତେ କ୍ଷତାକ୍ତ କରି ମୋର 2750 ବର୍ଗ କିଲୋମିଟର ଭଳି ବାହୁରୁ ଖଣ୍ଡେ ଖଣ୍ଡେ ହାତ କାଟି ନେଇଯାଆନ୍ତି, ହେଲେ ମୁଁ ମନ ଦୁଃଖ କରେନି। କିନ୍ତୁ ଏଇ କିଛି ଦିନର ନିଆଁ ମୋ ଦେହରେ ସମାହିତ ଥିବା ନଭଶ୍ଚୁମ୍ବୀ ମେଘାସନୀ ପର୍ବତଠୁ ବି ବଢ଼ିଯାଇଛି। ଏମିତିକି ବୁଢ଼ାବଳଙ୍ଗ, ଗଙ୍ଗାହାର, ସୋନ, ଦେଓ, ସଞ୍ଜ, ଖଇରୀ ଏବଂ ହଣ୍ଡନ ଭଳି ନଦୀ ବି ନିଆଁ ଆଗରେ ମୁଣ୍ଡ ନୁଆଇ ଦେଇଛି। ମୋ ସବୁଜ ବନାନୀ ଆଜି ବନାଗ୍ନି ପାଲଟିଛି। ଭାସ୍ୟମାନ ମେଘମାଳାର ମୁହଁ କଳା ପଡ଼ିଯାଇଛି। କଳକଳ ନାଦ କରି ବୋହିଯାଉଥିବା ଝରଣାରେ ମୋ ଲୁହ ଝରି ଝରି ଯାଉଛି। ଆଉ ମୋ ମନୋରମର ମଲମ ମୁଁ ଏଯାଏଁ ଖୋଜୁଛି। ମୋ ଦେହରେ ନିଆଁ ଲିଭୁ କି ନ ଲିଭୁ, କିଛି ଲୋକ ଏହି ତାତିକୁ ନେଇ ତାଙ୍କ ରାଜନୈତିକ ତାୱାରେ ରୁଟି ସେକୁଛନ୍ତି। ନିଆଁ ଲିଭେଇବା ବଦଳରେ ମୋ ହାଲଚାଲ ପଚାରି ପଳାଇ ଯାଉଛନ୍ତି। ଜାଣିନି ମୋ ଦେହର ଦରଜ ପାଇଁ ମଲମ କେବେ ମିଳିବ। ହେଲେ ମୁଁ ଯଦି ଗୋଟେ ଗଛ ନ ହୋଇ ଭୋଟର ହୋଇଥାନ୍ତି, ହୁଏତ ଆଜି ମୁଁ ଏମିତି ଜଳୁ ନଥାନ୍ତି। ଶେଷରେ ଏତିକି କହିବି, ମୋ ଭଳି ଅନେକ ଅପରିଚିତ ବନରେ ଆଜି ଯେଉଁ ଅଗ୍ନିଶିଖା ଲାଗିଛି, ଆମ ସୌନ୍ଦର୍ଯ୍ୟ ସର୍ବହାରା ହେବା ପୂର୍ବରୁ ଆମକୁ ବଞ୍ଚେଇ ଦିଅ। ମୋତେ ହାଣି କାଟି ଜାଳି ଖୁସି ଯଦି ପାଉଛ, ତାହେଲେ ଏମିତି ଜାଳିବାକୁ ଛାଡ଼ିଦିଅ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।